ଦେଖନ୍ତୁ, ମୁଁ ଏକା ଅଛି, ମୋ ସହିତ ମୋ ଭାଇ ରହିଛନ୍ତି, ଆଉ ବାହାରେ ପ୍ରମିଳା ମା ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଦେଖିବାକୁ ଗଲେ ମୁଁ ଏଠି ଏକା ଅଛି, କିନ୍ତୁ ବାହାରେ ପ୍ରମିଳା ମା, ଆଡ଼ଭୋକେଟ୍, ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଏଠି ମୋ ଭାଇ ରହିଛନ୍ତି, ଆଉ ପୋଲିସ ତ ପ୍ରୋଟେକ୍ସନ୍ ଥାଇକି ଯେତିକି ନ ଥାଇକି ସେତିକି ହିଁ, ସେଥିରେ କ'ଣ ଆଉ। ଯେତେବେଳେ ପୋଲିସ ପ୍ରୋଟେକ୍ସନ୍ ଥାଇକି ମୋ ସ୍ୱାମୀଙ୍କୁ ଫେରାରୁ ବଞ୍ଚେଇ ପାରିଲାନି, ମୋତେ ପ୍ରୋଟେକ୍ସନ୍ ଯୋଗେଇ ଦେଇପାରିଲାନି, ଆଉ ବେକାର ମୁଁ କହିବି ପ୍ରୋଟେକ୍ସନ୍ ପ୍ରୋଟେକ୍ସନ୍, ଲୋକ କହିବେ କି ଜନସତ୍ତା ଖାଲି ପ୍ରୋଟେକ୍ସନ୍ ଦେବା ପାଇଁ କ'ଣ ପୋଲିସ ଅଛି କି, ପୋଲିସର କାମ ନାହିଁକି। ଭଲ ହେଇଛି ସେଟା ତାଙ୍କ ଇଚ୍ଛା, ପୋଲିସର ଇଚ୍ଛା, ସେ ମୋତେ ପ୍ରୋଟେକ୍ସନ୍ ଯୋଗେଇ ଦେବ, ସେ ମୋତେ ସାହାଯ୍ୟ କରିବ କି ନ କରିବ ମୁଁ ତ ତା ଉପରେ କ୍ଲାଇମ୍ କରିପାରିବିନି। କି ଏ ପର୍ଯ୍ୟନ୍ତ ମୁଁ 4 ଦିନ ହେଲାଣି, 5 ଦିନ ହେଲାଣି ମୁଁ ଦେଇକି ରିପୋର୍ଟ, ମୋର ରିପୋର୍ଟ ଉପରେ କୌଣସି କାର୍ଯ୍ୟ ପଦକ୍ଷେପ ବି ନେଇଆ ହେଉନି। ସେଟା ତାଙ୍କର ଗୋଟେ ଡେରନେସ୍, ଆମେ ପୋଲିସ, ଆମକୁ କେହି କିଛି କରିପାରିବନି। ସେଟା ତାଙ୍କେ ଭାବୁଛନ୍ତି, ଭାବନ୍ତୁ ଠିକ୍ ଅଛି ମୁଁ ଏଠି ଅଛି, ମୋର ଯଦି କିଛି, ମୁଁ ମନେକର ଏଠି ଯଦି ମରିଗଲି, ଏଇଟା ଗଭର୍ଣ୍ଣମେଣ୍ଟର କ୍ୱାର୍ଟର, ତା ଉପରେ ତ ତଦାରଖ ହବ ନା ନିଶ୍ଚୟ ଭାବେ, ସେତେବେଳେ ସେ ଯାହା କରିବେ। ସୁଗର ଫ୍ୟାକ୍ଟ୍ରି ପକ୍ଷରୁ ଆପଣଙ୍କୁ କିଛି ଆସୁଛି କି, ରୁମ୍ ଛାଡ଼ିବା କିମ୍ବା ଛାଡ଼ୁନାହାନ୍ତି କି କ'ଣ, ଆପଣ ସୂଚନା ଦେବେ? ନାଇଁ ନାଇଁ, ସେ ଯେଉଁ ମୋ ସ୍ୱାମୀ ଯେଉଁ ବିଲ୍ ନ କରି ଫେରାର ହେଇଛନ୍ତି, ଆଉ ଯେଉଁ ମୁଁ ଏତେ ଦିନ ଯେଉଁ ରହିଛି 2-3 ଦିନ, ତାର ଯେଉଁ ଖାଇବା ବିଲ୍, ରୁମ୍ ଖର୍ଚ୍ଚ, ସେଟା ସେଟା ଛାଡ଼ିବେନି ନା, ତ ସେ ଉପରେ ନେଇକି ମୁଁ କହିଥିଲି ମୁଁ ବିଲ୍ ପେମେଣ୍ଟ କରିବି, ଯେହେତୁ ମୋ ସ୍ୱାମୀଙ୍କ ଦାୟିତ୍ୱ ଥିଲା। ସ୍ୱାମୀ ଗଲା ପରେ କିଏ ଅଛନ୍ତି, ଘର ପରିବାର ଅଛନ୍ତି, ମୋ ପରିବାର ତ ଇଚ୍ଛୁକ ବିଲ୍ ପେମେଣ୍ଟ ପାଇଁ, ସେ ମୋତେ ପଇସା ଦେଇକି ବି ଯାଇଛନ୍ତି ଯେ ବିଲ୍ ପେମେଣ୍ଟ କରିବି ବୋଲି। କିନ୍ତୁ ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହୁଁଛି, ମୁଁ ଯେତେବେଳେ ଖାଲି ଆଜିର ଯେତେବେଳେ ମୋ ପାଖକୁ ଏପର୍ଯ୍ୟନ୍ତ ପଇସା ଆସିନଥିଲା, ତ ମୁଁ ଏଇଠିର ଇନଚାର୍ଜ ସାର୍ଙ୍କୁ ମୁଁ କହିଥିଲି ଯେ ପଇସା ଏପର୍ଯ୍ୟନ୍ତ ଆସିନି, ତ ଗୋଟେ ସନ୍ଧ୍ୟାବେଳ ପାଇଁ ଟିକେ ଏକ୍ସଟେଣ୍ଡ କରିପାରିବେ କି ଟାଇମ୍ଟା, ଆପଣ ଯେଉଁ ଏବେ ହିଁ ବିଲ୍ ଦିଅ ତା'ପରେ ଖାଇବା ବନା ହେବ ଯେଉଁ କହୁଛନ୍ତି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଟିକେ ଏକ୍ସଟେଣ୍ଡ କରିପାରିବେ କି? ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କଲେ ମୁଁ ବିଲ୍ ଦେବି ନା କେତେ ପଇସା ଦେବି କ'ଣ। କିନ୍ତୁ ସେ ଆଇଏସିଙ୍କି ଫୋନ୍ କରିକି ଡାଇରେକ୍ଟ କହିଲେ କି ହଁ ନାଇଁ ଏବେ କେମିତି ଦରକାର ଅଛି, ଆଇଏସିଙ୍କି ଫୋନ୍ କରିଥିଲେ, ଆଉ ଆଇଏସି ବହୁତ ବଡ଼ ଇଚ୍ଛୁକ ମୋ ପାଇଁ ବୋଲି ଏଇଠିର ପଇସା ଦେବା ପାଇଁ। କାହିଁକି ଯେତେବେଳେ ସେ ମାନବିକତା ଦୃଷ୍ଟିରୁ କୌଣସି କାମ କରିପାରିଲେନି, ଯେତେବେଳେ ସେ ପୋଲିସ ପ୍ରଶାସନ ଥାଇକି ମୋ ସ୍ୱାମୀକୁ ଖୋଜି ଆଣିପାରିଲେନି କି ଖୋଜିବା ପାଇଁ ଚେଷ୍ଟା ବି କରୁନାହାନ୍ତି, ଏ ବିଲ୍ ପେମେଣ୍ଟ କରିବା ପାଇଁ କାହିଁ ଏତେ ଇଚ୍ଛୁକ ଅଛନ୍ତି, ଯେଉଁଟାକି ସ୍ୱାମୀଙ୍କ ଦାୟିତ୍ୱ, ତାହେଲେ ସେ କାହିଁକି ଦାୟିତ୍ୱ ନେବା ପାଇଁ ଚାହୁଁଛନ୍ତି।